ଏ ଶୁଣୁଛ? କୁହ। ତମେ କହୁଥିଲ ନା ଆର ମାସରେ 10 ଦିନ ବାହାରକୁ ଯିବ ବୋଲି? ସେତେବେଳେ ମୋତେ ଗାଁରେ ଛାଡ଼ିଦେବ? କାଇଁ, ବିଦା ହେଲାବେଳେ ସେ ଯେଉଁ ଜିନ୍ସ ଆଉ ଟି ସାର୍ଟ ପିନ୍ଧି ପିଲାଟା କାନ୍ଦୁଥିଲା, ତାକୁ ଦେଖା କରିବାକୁ ଯିବ? ଦିଦି, ତା ସହିତ ସବୁବେଳେ କମ୍ପ୍ଲେନ୍ ଥାଏ ଯେ ଓଡ଼ିଆ ଫିଲ୍ମସ୍ କପି ହେଉଛି, ତ ଏଥର କପି କରିନୁ। ଇଏ କଣ ଏମିତି କହିଲେ? ଓଡ଼ିଆ ସିନେମା କପି ହେଉଥିଲା ବୋଲି ସିଏ ତ ନିଜେ କହିଥିଲେ। ଓଡ଼ିଆ ସିନେମା ଏଥରକ କପି ହେଇନି, ତା ମାନେ ଆଗରୁ କପି ହେଉଥିଲା। ଯଦି କପି ହେଇନି, ମୁଁ ତୁମକୁ ତିନିଟା ଅପସନ୍ ଦେବି। ତିନିଟା ଅପସନ୍ ଭିତରୁ ଦୁଇଟା ଅପସନ୍ ତା ପାଖରେ ଜାଣିପାରିବେ। ସେଇଟା ମୁଁ ପୁରା ଲାଇଭ୍ ପ୍ରୁଫ୍ ସହିତ ପୁରା ଦେଇଦେବି, ଦେଖେଇବି। ଏ ଭିଡ଼ିଓ ନୁହେଁ, ଆର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ ଦେଖାଉଛି ଆପଣଙ୍କୁ। ବ୍ରେକ୍ ନେଇନଥିଲେ, କିନ୍ତୁ ଗୋଟେ ଲମ୍ବା ବ୍ରେକ୍ ହେଇଗଲା। ବ୍ରେକ୍ କେମିତି ରହିଗଲି? ଭଲ ସିନେମା କଲେ ସିନା ଭଲ ଚାଲିବ। ଖାଲି ତ କପି, ସାଉଥ୍ ଇଣ୍ଡିଆନ୍, ବଲିଉଡ଼, ସବୁଆଡ଼େ ତ କପି। କେବଳ ଇଂଲିଶଟା କପି ହେଉନି। ତା ଭିତରେ ଯଦି କେଉଁଠି କପି ହେଉଥିବ, କାହିଁ ଜଣାପଡ଼ୁନି। ନହେଲେ ହଲିଉଡ଼, ଅଲିଉଡ଼ ତ ଦୁଇଟା ତ କପି। ଆଉ କେମିତି ଚାଲିବ ସିନେମା? ସିନେମା ଗୋଟେ ଭଲ କମ୍ପ୍ରମାଇଜ୍ ଥିଲେ ଥିଲେ ସିନା ଭଲ ଚାଲିବ। ଭଲ ୟୁନିଟ୍ ଥିଲେ ସିନା ଯେ ଆଗୁ ପାରେ ତାକୁ ନେଇ। ଏଇଟା କ'ଣ? ଏଇଟା ସିନେମା ନା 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 ଏଟା ଶୁଖୁଆ ଘର? ଆଜି ମୁଁ ନିଜେ ଆସିଛି ଦେଖିବା ପାଇଁ, because ମୁଁ ଚାହୁଁଛି ଯେ ଲୋକମାନେ ଦେଖନ୍ତୁ ଏଇ ଫିଲ୍ମଟିକୁ, ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ। ଆଉ ବହୁତ ସାରା ଭଲ ପାଇବା। ବୁଡ଼ିବନି। ଥରେ ଟଙ୍କାଟେ ନେଇକି ପାଣିରେ ପକାଅ, ଖୁଚୁରା ପଇସା ନେଇ ପକା, ଦେଖିବେ କୋଉଠି ପାଣିରେ ବୁଡୁଛି କି ନାହିଁ ନା ଭାସୁଛି। ଏଟା ହେଉଛି ତାଙ୍କ ଷ୍ଟାଇଲ୍। ପଇସାଟା ପାଣିରେ ବୁଡ଼ିବନି। ସେମାନେ କ'ଣ ପକାନ୍ତି କେବେ ପାଣିରେ? ତାଙ୍କର କେବେ କେବେ କ'ଣ ପଡ଼ିଛି? ତାଙ୍କର ସବୁବେଳେ ଭାସେ ନା, କଏନଟା ସବୁବେଳେ ଭାସେ। ତାପରେ ଆଉ ଗୋଟେ କଥା, ପଇସାଟା କ'ଣ ପାଇଁ ଯେ ପାଣିରେ ଇଏ ହବ? ଏଟା ଠିକ୍ ଖଟିଣି ଧନ ଯାଉଛନ୍ତି ଯେ କେଉଁ କେଉଁ ଗାଣ୍ଡି ମରା ଧନ ନେଉଛି, ସେଇଟା ମାନେ ପାଣିରେ ବୁଡ଼ିଲେ ସେଇଟା ପଳେଇବ, ବୁଝିଲ? ଠିକ୍ ସିନେମା କରିଥିଲେ ପାଣିରେ ଭାସିବ। ଆଉ ଯଦି ତୁମେ ଭୁଲ ସିନେମା କପିରାଇଟ୍ କରିଥିବ, ଯାହା ବି ହେଲେ ସେ ପାଣିରେ ବୁଡ଼ିବ। ଏଇଟା ଫାଇନାଲି କଥା। ସିନେମା ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିସାରିଲା ପରେ ଜଣାପଡ଼େ ଏଇଟା କପି କି କପି ନୁହଁ। ଆଣ୍ଡ ଯଦି କପି ନ ହେଇଥିବ, ଥରେ ଗଲେ ଲୋକ 100 ଥର ଯିବେ। ଆଉ ଯଦି କପି ହେଇଥିବ, ଥରେ ଗଲେ ସେକେଣ୍ଡ ଆଉ ଯିବେନି। ସେ ଜାଣିନେବେ ଯେ ଏଇ ଫିଲ୍ମରୁ କପି ହେଇଛି ବୋଲି। ସେ କ'ଣ ପାଇଁ ଯିବେ? ତାର ଉଦ୍ଦେଶ୍ୟ କ'ଣ? ବୁଝିପାରିଲେ? ଖାଲି ହିରୋ ହିରୋଇନ୍ ହେଇଗଲେ ହେବ? ନିଜ ଷ୍ଟ୍ରେନ୍ଥ ଥିବା, ଷ୍ଟାମିନା ଇଏ ଥିବା ଦରକାର, ନିଜ ଟ୍ୟାଲେଣ୍ଟ ଥିବା ଦରକାର। ଖାଲି ଇଏ କହିଦେଲେ, ସିଏ କହିଦେଲେ, 2 ଲକ୍ଷର ସିନେମା ବଦଲେ ହେଇଗଲା। ଗୋଟେ ହିରୋଇନ୍ ବଦଲେ ଲକ୍ଷେ ଘଣ୍ଟା ପାଉଥିବ କି ନାହିଁ। ଗୋଟେ ହିରୋ ବୋଧେ ଅନୁଭବ ଭଳିଆ, ଅନୁଭବକୁ ଛାଡ଼ି ସାରିଲା ପରେ ସେ 30 ଲକ୍ଷ ପାଉଛି। ତାପରେ ଆଉ ଯେଉଁ ଅଛନ୍ତି 3 ଲକ୍ଷ ଖଣ୍ଡେ କାମ କରୁଥିବେ, ସିଏ ପରା ସେ କଥା ବଡ଼ ବଡ଼ କହୁଛନ୍ତି। ଖରାପ ଲାଗୁନି?